ମୋର ସ୍ନେହର ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ମୁଁ ନୀତିବେଦା ପାଢ଼ୀ ତୁମମାନଙ୍କୁ ମଧୁଆପୁର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ ଆଜି ଆମେ ତୁମ ସଂସ୍କୃତ ବହିର ପଦ୍ୟ ବିଭାଗର ନୀତିବାଣୀର ଦୁଇଟି ଶ୍ଳୋକ ଆଲୋଚନା କରିବା। ପିଲାମାନେ ଧଳା ପରଦାରେ ତୁମେମାନେ କ'ଣ ଦେଖୁଛ? ହଁ ଅନଳ। ଅନଳ କହିଲେ କ'ଣ ବୁଝୁଛ ପିଲାମାନେ? ହଁ ନିଆଁ। ନିଆଁ ଧୁ ଧୁ ହୋଇ ଜଳୁଛି ନା? ହଁ ପିଲାମାନେ, ନିଆଁ ଜଳିବା ପାଇଁ କ'ଣ ଆବଶ୍ୟକ ପଡ଼ିଥାଏ? ହଁ ନିଆଁ ଜଳିବା ପାଇଁ ତାର ଆବଶ୍ୟକୀୟ ଉପାଦାନ ସାମଗ୍ରୀ ସଂଯୋଗ ଦ୍ୱାରା ନିଆଁ ହୁତ୍ ହୁତ୍ ହୋଇ ଜଳି ଉଠେ। ଠିକ୍ ସେହିଭଳି ଯଦି ଆବଶ୍ୟକୀୟ ଉପାଦାନ ସାମଗ୍ରୀ ଆମେ ସଂଯୋଗ ନ କରିବା, ତେବେ ନିଆଁ ଆପଣା ଛାଏଁ ଲିଭିଯାଏ। ଏହି ପ୍ରାରମ୍ଭିକ ସୂଚନାରୁ ତୁମେମାନେ ଜାଣିସାରିଥିବ ଆଜି ଆମେ ତୁମ ନୀତିବାଣୀର ଶ୍ଳୋକ 24 ଆଲୋଚନା କରିବା। ସର୍ବପ୍ରଥମେ ଆମେ ଶ୍ଳୋକଟିକୁ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିବା। କ୍ଷମାଧନୁଃ କରି ଯସ୍ୟ ଦୁର୍ଜନାଃ କିଂ କରିଷ୍ୟତି ଅତୃଣି ପତିତୋ ବହ୍ନିଃ ସ୍ୱୟମେବ ପଶାମ୍ୟତି। ପିଲାମାନେ, ତୁମେମାନେ ସହଜରେ ବୁଝିପାରିବ ବୋଲି ମୁଁ ଶ୍ଳୋକଟିକୁ ଓଡ଼ିଆରେ ଲେଖିଛି। ତେବେ ଆସ ତୁମେମାନେ ମଧ୍ୟ ମୋ ସହ ମିଶି ସ୍ପଷ୍ଟ ଉଚ୍ଚାରଣ କରି ଶ୍ଳୋକଟିକୁ ଆବୃତ୍ତି କରିବ। କ୍ଷମାଧନୁଃ କରି ଯସ୍ୟ ଦୁର୍ଜନାଃ କିଂ କରିଷ୍ୟତି ଅତୃଣି ପତିତୋ ବହ୍ନିଃ ସ୍ୱୟମେବ ପଶାମ୍ୟତି। ପିଲାମାନେ, ଆଜି ଆମେ ଯାହା ଆଲୋଚନା କରିବା ସେସବୁକୁ ସୁନ୍ଦର ସୁନ୍ଦର ଅକ୍ଷରରେ ଖାତାରେ ଲେଖିବ। ତେବେ ପ୍ରଥମେ ଆମେ ଶ୍ଳୋକ 24 ଥିବା ସନ୍ଧି ବିଚ୍ଛେଦ ବିଷୟରେ ଆଲୋଚନା କରିବା। ପତିତ ବହ୍ନିଃ, ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପିଲାମାନେ? ପତିତ ଯୁକ୍ତ ବହ୍ନିଃ ସ୍ୱୟମେବ ପଶାମ୍ୟତି। ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସ୍ୱୟଂ ଯୁକ୍ତ ଏବ ଯୁକ୍ତ ଉପଶାମ୍ୟତି। ବର୍ତ୍ତମାନ ଶ୍ଳୋକ 24 ଥିବା ପ୍ରତ୍ୟେକ ପଦର ଅର୍ଥ ବିଷୟରେ ଆମେ ଆଲୋଚନା କରିବା। ଯସ୍ୟ କହିଲେ କ'ଣ ବୁଝୁଛ ପିଲାମାନେ? ଯାହାର। କରେ ଅର୍ଥାତ୍ ହାତରେ। କ୍ଷମା ଧନୁ ଅର୍ଥାତ୍ କ୍ଷମା ରୂପକ ଧନୁ ବା କ୍ଷମାଶୀଳ ବ୍ୟକ୍ତିକୁ ବୁଝାଏ। ଦୁର୍ଜନ କହିଲେ କ'ଣ ବୁଝୁଛ? ଦୁଷ୍ଟ ବ୍ୟକ୍ତି। ତସ୍ୟ ଅର୍ଥାତ୍ ତାହାର। କିଂ ର ଅର୍ଥ ହେଉଛି କ'ଣ। କରିଷ୍ୟତି ଅର୍ଥାତ୍ କରିବ। ବହ୍ନିଃ କହିଲେ କ'ଣ ବୁଝୁଛ କହିଲେ ଦେଖି ପିଲାମାନେ? ଅଗ୍ନି ବା ନିଆଁ। ଅତୃଣେ ଅର୍ଥାତ୍ ତୃଣ ରହିତ ବସ୍ତୁରେ ବା ଅଦାହ୍ୟ ପଦାର୍ଥରେ, ଅର୍ଥାତ୍ ଯାହା ଦାହ୍ୟ ହେବା ପାଇଁ ଯୋଗ୍ୟ ନୁହେଁ, ଅର୍ଥାତ୍ ଯେଉଁ ପଦାର୍ଥ ଦାହ୍ୟ ଉପଯୁକ୍ତ ନୁହେଁ। ପତିତ ଅର୍ଥାତ୍ ପଡ଼ିଲେ। ସ୍ୱୟଂ ଅର୍ଥାତ୍ ନିଜେ। ଏବ ର ଅର୍ଥ ହେଉଛି ହିଁ। ଉପଶାମ୍ୟତି କହିଲେ କ'ଣ ବୁଝୁଛ? ଲିଭିଯାଏ ବା ଶାନ୍ତ ହୋଇଯାଏ। ପିଲାମାନେ, ବର୍ତ୍ତମାନ ଶ୍ଳୋକ 24 ଥିବା ଅନ୍ୱୟ, ଯାହାକୁ ଆମେ ଗଦ୍ୟ ରୂପ ବୋଲି କହିଥାଉ, ସେ ବିଷୟରେ ଆଲୋଚନା କରିବା। ଯସ୍ୟ କରେ କ୍ଷମା ଧନୁଃ ଦୁର୍ଜନଃ ତସ୍ୟ କିଂ କରିଷ୍ୟତି
बन्ने अत्रुणे पतितः स्वयमेव उपशम्यति। वर्तमान एहि श्लोकरे थिबा सरलार्थ विषयरे आमे आलोचना करिबा। क्षमा रूपक धनु धारण करिथिबा व्यक्तिर अर्थात क्षमाशील व्यक्ति र दुष्ट लोक माने कौन करि परिबे किछि करि परिबे जेउ लोक समस्तंकु क्षमा दे देउथिबो सेही लोकर दुर्जन कण केहि मध्य कोनोसी क्षति करि परिबे नाही कारण से सदा सर्वदा निज हृदय रे क्षमा को रखि थाए से समस्तंकु क्षमा दे दी। ठीक सेही भली घास नथिबा स्थान रे जदि आमे अग्नि पकाइबा अर्थात अग्नि संयोग करिबा तेबे कोन निया जळिबो पिला माने ना कदापि नुहे। जेउठी निया जळिबा पई कोनोसी आवश्यक पदार्थ नाही सेठारे किपरिबा निया जळिबो तेणु अत्रुणे पतितो बन्हि अर्थात घास नथिबा जागा रे जदि आमे निया संयोग करिबा तेबे कदापि निया जळिबो नाही ताहा आपे आपे लिभि जाए। वर्तमान आमे एहि श्लोक रे थिबा भावार्थ विषय रे आलोचना करिबा। एहि श्लोक रे अग्नि को कहा सहित तुलना करा जाय छि पिला माने कहि पारिबो? हां, अग्नि को दुर्जन सह तुलना करा जाय छि ओ अदाह्य वस्तु को क्षमाशील व्यक्ति सहित तुलना करा जाय छि। दुर्जन अर्थात दुष्ट लोक माने क्षमाशील व्यक्तिर कौन क्षति करि परिबे ना कोनोसी क्षति करि परिबे नाही। दुर्जन निजर खळ बा दुष्ट स्वभाव रे अन्यर अनिष्ट करबाकू चाहि थाए किंतु से क्षमा शील व्यक्तिर कोनोसी मध्य क्षति करि पारे नाही कारण से सदा सर्वदा निज हृदय रे क्षमा को विराजमान करि रखितिबा हेतु से दुर्जन एवं समस्त व्यक्ति को तांका भूल जोगु क्षमा दे दे थाए से सही कथा को मनरे धरे नाही एणु क्षमाशील व्यक्ति र कोनोसी लोक अर्थात दुर्जन माने केबे मध्य कोनोसी अनिष्ट करि पारिबे नाही। जेउ व्यक्ति क्षमा रूपक धनु हस्त रे अर्थात हाथ रे धारण करिछि क्षमाशील व्यक्तिर दुर्जन कौन अनिष्ट करि पारिबो? कदापि अनिष्ट करि पारिबो नाही। क्षमा गुण द्वारा केवल दुर्जन नुहंती समस्तंक हृदय को जय करा जाई पारिबो जेपरि निया तृण रहित बा अदाह्य वस्तु रे पड़िले आपे आपे लिभि जाए। पिला माने वर्तमान आमे श्लोक 24 को आलोचना करि सरलेनी मु आशा करूछि तुमे माने श्लोकटी को बुझि सारिथिबो। एही श्लोक को आधार करी मु तुममानंकु किछि प्रश्न पचारिबी तुमे माने निश्चय तार सठिक उत्तर देइ पारिबो। तुममानंक पई प्रथम प्रश्नटी हेउछि कस्य दुर्जनः किमपि न करिष्यति कहिलो देखि पिला माने केउ भळी बा काहार दुर्जन माने कोनोसी मध्य क्षति करि पारंती नाही कहार? हाँ, क्षमा रूपक धनु को जो माने हाथ रे धारण करंती ताहार दुर्जन माने कोनोसी क्षति करि पारंती नाही। वर्तमान तुममानंक पई द्वितीय प्रश्नटी हेउछि किदृशः बन्हिः स्वयमेव उपशम्यति कहिले देखि पिला माने केउ भलिया अग्नि आपे आपे लिभि जाए? हां, अतृणरे पडिथिबा बन्हि अर्थात तृण रहित जागा रे पडिथिबा अग्नि आपे आपे लिभि जाए।
ପିଲାମାନେ ବର୍ତ୍ତମାନ ତୁମମାନଙ୍କ ପାଇଁ ତୃତୀୟ ପ୍ରଶ୍ନଟି ହେଉଛି ସନ୍ଧି କୁରୁ। କହିଲ ଦେଖି ସନ୍ଧି କରି ପତିତୋ ବନ୍ନିହି କ'ଣ ହେବ ପତିତଃ ଯୁକ୍ତ ବନ୍ନିହି। ସ୍ୱୟମେବ ପଶାମ୍ୟତି ସନ୍ଧି କଲେ କ'ଣ ହେବ ପିଲାମାନେ ମନେ ପଡ଼ୁଛି ଏବେ ପଢ଼ିଥିଲେ। ହଁ, ବର୍ତ୍ତମାନ ତୁମମାନଙ୍କ ପାଇଁ ଶେଷ ପ୍ରଶ୍ନଟି ହେଉଛି ବାକ୍ୟଂ ରଚୟତ। ବାକ୍ୟ ଗଠନ କରି କହିବ ଦେଖି ପିଲାମାନେ ଏବ। ଏବର ଅର୍ଥ କ'ଣ? ଏବର ଅର୍ଥ ହେଉଛି ହି। ତେବେ ପିଲାମାନେ ଏବ ଲଗାଇ ବାକ୍ୟଟିଏ ଗଢ଼ି କହିଲ କ'ଣ ହେବ? ହଁ, ସତ୍ୟମେବ ଜୟତି। ପିଲାମାନେ, ଧଳା ପରଦାରେ ତୁମେମାନେ ଯେଉଁ ଗ୍ରନ୍ଥଗୁଡ଼ିକ ଦେଖିପାରୁଛ, କହିପାରିବ ସେ ଗ୍ରନ୍ଥଗୁଡ଼ିକର ନାଁ କ'ଣ? ହଁ, ମହାଭାରତ, ରାମାୟଣ ଏବଂ ଲକ୍ଷ୍ମୀ ପୁରାଣ। ପିଲାବେଳେ ଜେଜେବାପା, ଜେଜେମା, ଅଜା, ଆଈଙ୍କ ପାଖରୁ ନିଶ୍ଚୟ ରାମାୟଣ, ମହାଭାରତ, ଲକ୍ଷ୍ମୀ ପୁରାଣର କାହାଣୀ ଶୁଣିଥିବ। ଏହି ରାମାୟଣ, ମହାଭାରତ, ଲକ୍ଷ୍ମୀ ପୁରାଣରେ ଆମ ସମାଜକୁ ଅନେକ ନୀତି ଶିକ୍ଷା ମିଳିଛି। ସେଥିରେ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ସର୍ବଦା ବର୍ଣ୍ଣନା କରାଯାଇଛି। ତେବେ ପିଲାମାନେ, ତୁମେମାନେ ଜାଣିଥିବ ରାମାୟଣରେ ଲଙ୍କାର ରାଜା ରାବଣ ସତୀ ସୀତାଙ୍କୁ ଛଦ୍ମ ବେଶରେ ଆସି ଅପହରଣ କରି ପୁଷ୍ପକ ବିମାନରେ ନେଇ ଅଶୋକ ବନରେ ଲୁଚାଇ ରଖିଥିଲା ବନ୍ଦୀ ଭାବରେ। ରାବଣ ଯେଉଁ ଭୁଲ କରିଥିଲା ସେ ଭୁଲ ପାଇଁ ସ୍ୱର୍ଣ୍ଣର ଲଙ୍କା ଜଳି ପାଉଁଶ ହୋଇଯାଇଥିଲା, ସ୍ୱର୍ଣ୍ଣର ଲଙ୍କା ଧ୍ୱଂସ ହୋଇଯାଇଥିଲା ଏବଂ ରାବଣ ମଧ୍ୟ ମୃତ୍ୟୁବରଣ କରିଥିଲା। ଠିକ୍ ସେହିଭଳି ମହାଭାରତରେ ମଧ୍ୟ ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳେ। ନାରୀମାନଙ୍କୁ ଅପମାନ କଲେ କ'ଣ ଫଳ ମିଳେ? ମହାଭାରତରେ କୌରବମାନେ ନାରୀଙ୍କୁ ଅପମାନ କରି, ଅର୍ଥାତ୍ ଦ୍ରୌପଦୀଙ୍କୁ ଅପମାନ କରିବା ହେତୁ ସମ୍ପୂର୍ଣ୍ଣ କୌରବ ବଂଶ ଧ୍ୱଂସ ହୋଇଥିଲା। ଠିକ୍ ସେହିଭଳି ଆମ ଲକ୍ଷ୍ମୀ ପୁରାଣରେ ମଧ୍ୟ ଦୃଷ୍ଟାନ୍ତ ଦେଖିବାକୁ ମିଳେ। ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ରଙ୍କ କଥାରେ ପଡ଼ି ପତ୍ନୀ ଲକ୍ଷ୍ମୀଙ୍କୁ ଚଣ୍ଡାଳୁଣୀ ଆଖ୍ୟା ଦେଇ ଶ୍ରୀମନ୍ଦିରରୁ ତଡ଼ି ଦେଇଥିଲେ। ଏହାର ଫଳସ୍ୱରୂପ କ'ଣ ହୋଇଥିଲା ପିଲାମାନେ ଜାଣିଛ ନା? ଏବେ ମାଣବସା ଗୁରୁବାର ଆଗକୁ ଆସୁଛି, ତେବେ ତୁମେମାନେ ଲକ୍ଷ୍ମୀ ପୁରାଣ ଶୁଣିବ, ତେବେ ନିଶ୍ଚୟ ଜାଣିପାରିବ ଯେ ଲକ୍ଷ୍ମୀଙ୍କୁ ସେ ତଡ଼ିଦେବା ପରେ ଲକ୍ଷ୍ମୀ ଛଡ଼ା ହୋଇଯାଇଥିଲେ କେଉଁମାନେ? ହଁ, ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର। ଜଗନ୍ନାଥ ବଳଭଦ୍ର ଦୁଇ ଭାଇ ଲକ୍ଷ୍ମୀ ଛଡ଼ା ହୋଇ ବାର ଦୁଆର ଶୁଣ୍ଢି ପିଣ୍ଡା ହୋଇ ବୁଲିଥିଲା ପରେ ମଧ୍ୟ, ଭିକ ମାଗିଥିଲା ପରେ ମଧ୍ୟ ଖାଇବାକୁ ପାଇନଥିଲେ। କାହିଁକି ଜାଣିଛ ପିଲାମାନେ? କାରଣ ନାରୀମାନେ ହେଉଛନ୍ତି ସମ୍ମାନ ଯୋଗ୍ୟା, ଜନନୀ, ଜାୟା, ଭଗିନୀ, ଦୁହିତା ସମସ୍ତେ ହେଉଛନ୍ତି ନାରୀ। ଏଇ ସମସ୍ତଙ୍କୁ ସମ୍ମାନ ଦେବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏହି ତିନି ଗ୍ରନ୍ଥରେ ଆମେ ଦେଖିବାକୁ ପାଇଲେ ଯେଉଁମାନେ ନାରୀମାନଙ୍କୁ ଅସମ୍ମାନିତ କରିଛନ୍ତି ସେମାନେ ସମସ୍ତେ କଷ୍ଟ ପାଇଛନ୍ତି। ତେଣୁ ଏଇଥିରୁ ଆମେ ଶିଖିଲେ ଯେ ନାରୀମାନଙ୍କୁ ଆମେ ସର୍ବଦା ସମ୍ମାନ ଦେବା ଉଚିତ। ଏହି ପ୍ରାରମ୍ଭିକ ସୂଚନାରୁ ତୁମେମାନେ ଜାଣିସାରିଥିବ ନୀତିବାଣୀର 25 ନମ୍ବର ଶ୍ଳୋକଟିକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ପିଲାମାନେ,
ପ୍ରଥମେ ଆମେ ଶ୍ଳୋକଟିକୁ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିବା। ଯାତ୍ରା ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ ଯତ୍ରେତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ର ଫଳା କ୍ରିୟାଃ। ପିଲାମାନେ ତୁମେମାନେ ସହଜରେ ବୁଝିପାରିବ ବୋଲି ମୁଁ ଶ୍ଳୋକଟିକୁ ଓଡ଼ିଆରେ ଲେଖିଛି। ତେବେ ଆସ ତୁମେମାନେ ମଧ୍ୟ ମୋ ସହ ମିଶି ସ୍ପଷ୍ଟ ଉଚ୍ଚାରଣ କରି ଶ୍ଳୋକଟିକୁ ଆବୃତ୍ତି କରିବ। ଯାତ୍ରା ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ ଯତ୍ରେତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ର ଫଳା କ୍ରିୟାଃ। ହଁ ପିଲାମାନେ, ଯେଉଁଭଳି ଭାବରେ 24 ନମ୍ବର ଶ୍ଳୋକରେ ଖାତାରେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖୁଥିଲ, ଠିକ୍ ସେହିଭଳି ଏବେ ମଧ୍ୟ ଖାତାରେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ। ତେବେ ବର୍ତ୍ତମାନ ଆମେ 25 ନମ୍ବର ଶ୍ଳୋକରେ ଥିବା ସନ୍ଧି ବିଚ୍ଛେଦ ବିଷୟରେ ଆଲୋଚନା କରିବା। ନାର୍ଯ୍ୟସ୍ତୁ କୁ ସନ୍ଧି ବିଚ୍ଛେଦ କଲେ କଣ ହେବ ପିଲାମାନେ? ନାର୍ଯ୍ୟଃ ଯୁକ୍ତ ତୁ। ଯତ୍ରେତାସ୍ତୁ କୁ ସନ୍ଧି ବିଚ୍ଛେଦ କଲେ ଯତ୍ର ଯୁକ୍ତ ଏତାହା ଯୁକ୍ତ ତୁ। ସର୍ବାସ୍ତତ୍ରା ଫଳାହା କୁ ସନ୍ଧି ବିଚ୍ଛେଦ କଲେ କଣ ହେବ ପିଲାମାନେ? ସର୍ବାହା ଯୁକ୍ତ ତତ୍ର ଯୁକ୍ତ ଅଫଳାହା। ବର୍ତ୍ତମାନ ଏହି ଶ୍ଳୋକରେ ଥିବା ପ୍ରତ୍ୟେକ ପଦର ଅର୍ଥ ବିଷୟରେ ଆମେ ଆଲୋଚନା କରିବା। ଯତ୍ର ଅର୍ଥ ହେଉଛି ଯେଉଁଠାରେ। ନାର୍ଯ୍ୟଃ ଅର୍ଥାତ୍ ସ୍ତ୍ରୀମାନେ ବା ନାରୀମାନେ। ତୁ ର ଅର୍ଥ ହେଉଛି କିନ୍ତୁ। ପୂଜ୍ୟନ୍ତେ ଅର୍ଥାତ୍ ପୂଜା ପାଆନ୍ତି। କେଉଁମାନେ ପୂଜା ପାଆନ୍ତି? ନାରୀମାନେ ପୂଜା ପାଆନ୍ତି। ତତ୍ର ଅର୍ଥାତ୍ ସେଠାରେ। ଦେବତାହା ର ଅର୍ଥ ହେଉଛି ଦେବତା ମାନେ। ରମନ୍ତେ ର ଅର୍ଥ ହେଉଛି ଆନନ୍ଦରେ ବିହାର କରନ୍ତି। କେଉଁମାନେ ଆନନ୍ଦରେ ବିହାର କରନ୍ତି? ଦେବତାମାନେ ଆନନ୍ଦରେ ବିହାର କରନ୍ତି। କେଉଁଠାରେ? ନା ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି ସେଠାରେ ଦେବତାମାନେ ଆନନ୍ଦରେ ବିହାର କରନ୍ତି। ଏତାହା ଅର୍ଥାତ୍ ଏମାନେ। ନ ର ଅର୍ଥ ହେଉଛି ନାହିଁ ବା ନାସ୍ତି ସୂଚକ ପଦ। ପୂଜ୍ୟନ୍ତେ ଅର୍ଥାତ୍ ପୂଜା ପାଆନ୍ତି। ସର୍ବାହା ଅର୍ଥାତ୍ ସମସ୍ତ। କ୍ରିୟାହା ର ଅର୍ଥ ହେଉଛି କାର୍ଯ୍ୟମାନ। ଅଫଳାହା କହିଲେ କଣ ବୁଝୁଛ ପିଲାମାନେ? ନିଷ୍ଫଳ। ପିଲାମାନେ, ବର୍ତ୍ତମାନ ଆମେ ଏହି ଶ୍ଳୋକରେ ଥିବା ଅନ୍ୱୟ, ଯାହାକୁ ଆମେ ଗଦ୍ୟ ରୂପ କହିଥାଉ, ସେ ବିଷୟରେ ଆଲୋଚନା କରିବା। ନାର୍ୟଃ ତୁ ଯତ୍ର ପୂଜ୍ୟନ୍ତେ ତତ୍ର ଦେବତାହା ରମନ୍ତେ ଯତ୍ର ଏତାହା ନ ପୂଜ୍ୟନ୍ତେ ତତ୍ର ସର୍ବାହା କ୍ରିୟାହା ଅଫଳାହା। ପିଲାମାନେ, ବର୍ତ୍ତମାନ ଆମେ ଏହି ଶ୍ଳୋକରେ ଥିବା ସରଳାର୍ଥ ବିଷୟରେ ଆଲୋଚନା କରିବା। ଯେଉଁଠାରେ ନାରୀମାନେ ସମ୍ମାନ ପାଆନ୍ତି ସେଠାରେ ସକଳ ଦେବତା ବିହାର କରନ୍ତି। ଯେଉଁଠାରେ ନାରୀମାନେ ସମ୍ମାନ ପାଆନ୍ତି ନାହିଁ ସେଠାରେ ସମସ୍ତ କାର୍ଯ୍ୟ ନିଷ୍ଫଳ ହୁଏ। ବର୍ତ୍ତମାନ ଏହି ଶ୍ଳୋକରେ ଥିବା ଭାବାର୍ଥ ବିଷୟରେ ଆମେ ଆଲୋଚନା କରିବା। ଏହି ଶ୍ଳୋକରେ ନାରୀ ପୂଜାର ଯୋଗ୍ୟା ଅର୍ଥାତ୍ ସମ୍ମାନର ଯୋଗ୍ୟା ବୋଲି ବର୍ଣ୍ଣନା କରାଯାଇଛି। ଯେଉଁଠାରେ ନାରୀମାନେ ପୂଜିତ ବା ସମ୍ମାନିତ ସେଠାରେ ଦେବତାମାନେ ବିଚରଣ କରନ୍ତି। କେଉଁମାନେ ବିଚରଣ କରନ୍ତି? ହଁ, ଦେବତାମାନେ ବିଚରଣ କରନ୍ତି। କେଉଁଠାରେ ଦେବତାମାନେ ବିଚରଣ କରନ୍ତି? ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି ଅର୍ଥାତ୍ ସମ୍ମାନିତ ହୁଅନ୍ତି। ସମାଜର ପ୍ରଗତି ନାରୀମାନଙ୍କର ଉନ୍ନତି ଉପରେ ନିର୍ଭର କରେ। କାହାର ପ୍ରଗତି? ହଁ, ସମାଜର ପ୍ରଗତି।
जननी जाया भगिनी दुहिता रूपरे नारी सर्वदा सम्माननीया नारी सर्वंसहा सृष्टिकारिणी स्नेह दया त्यागर मूर्तिमंत प्रतीक नारी मानंकु सम्मान अर्थात नारीत्व को गुरुत्व न देले कोनोसी भल काम होई पारिबो नाही। समाज रे विशृंखला मानव सृष्टि हेबे सबु कार्य रे बाधा विघ्न आसीबो असामाजिकता बढ़िबो। जेउठारे नारी मानंकर सत्कार बा सम्मान करा जाए सेठारे समस्त कार्य सुफल हुए। जेउठारे नारी मानंकु सम्मान सत्कार करा जाए नाही सेठारे समस्त कार्य निष्फल हुए। एणु नारी मानंकु सम्मान प्रदान करिबा उचित। तेबे पिला माने मु आशा करूछि एही श्लोकटी तुमे माने भलरे बुझि सारिथिबो। वर्तमान एही श्लोकक आधार करी मु तुम मानंकु किछि प्रश्न पचारिबी, तुमे माने निश्चय तार सठिक उत्तर देइ पारिबो। तुम मानंक पई प्रथम प्रश्नटी हेउछि कुत्र रमन्ते देवताः, कहिल देखि पिला माने केउठारे देवता माने भ्रमण करंती। हाँ जेउठारे नारी मानंकु पूजा करा जाए सेठारे देवता माने विचरण करंती बा विहार करंती। वर्तमान तुम मानंक पई द्वितीय प्रश्नटी हेउछि कथं सर्वहा क्रियाहा अफलाहा, कहिल देखि पिला माने काहे कि समस्त क्रिया अफला हुए बा निष्फला हुए। हाँ जेउठारे नारी मानंकु सम्मान दिया जाए नाही सेठारे समस्त क्रिया निष्फल हुए। पिलामाने वर्तमान तुम मानंक पई प्रश्नटी हेउछि संधि विच्छेदं कुरुत, काई संधि विच्छेद करी कहिल देखि पिला माने नार्ज्यस्तु, कहिले कोन हबो संधि विच्छेद कले। हां नार्ज्यः युक्त तु, जत्रे तास्तु संधि विच्छेद कले कोन हेबो। हां जत्र युक्त एताहा युक्त तु, सर्वास्तत्रा फलाहा संधि विच्छेद कले कौन हेबो पिला माने मने पडुचि एबे ही पडी थिले सर्वाहा युक्त तत्र युक्त अफलाहा। पिला माने आज आमे तुम नीतिवाणी रे थिबा दुईटी श्लोक श्लोक 24 एवं श्लोक 25 आलोचना कले। सेथि मध्ये रे थिबा व्याकरणगत संधि विच्छेद प्रत्येक पदर अर्थ अन्वय सरलार्थ भावार्थ एवं परीक्षा उपयोगी प्रश्नोत्तर आलोचना कले। मु आशा करूछि एही दुई श्लोक तुम मानंकु भल भावे बुझिथिबो एवं तुमी माने सुंदर सुंदर अक्षर करी खातारे लेखिथिबो।
तेबे आजि पई मधुआप्र संस्कृत शिक्षादान कार्यक्रम को एतिकिरि रखिबा। धन्यवाद।